ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା ସମସ୍ତେ? କିଛି ଲୋକ ନା କେବଳ ନିଜ ଅତୀତରେ ହିଁ ବଞ୍ଚିବାକୁ ପସନ୍ଦ କରନ୍ତି। ତାଙ୍କୁ ବର୍ତ୍ତମାନଟା ଭଲ ଲାଗେନି। ସବୁବେଳେ କହନ୍ତି, ସାନବେଳେ କେତେ ସୁନ୍ଦର ଖେଳୁଥିଲୁ, ପାଠ ପଢ଼ୁଥିଲୁ, କୌଣସି ଚିନ୍ତା ନଥିଲା, କିମ୍ବା ଆମର କଲେଜ ଟାଇମ୍ଟା ବହୁତ ବଢ଼ିଆ ଥିଲା, ବହୁତ ଏନ୍ଜୟ କରୁଥିଲୁ, ସାଙ୍ଗସାଥି ବହୁତ ଭଲ ଥିଲେ, ଯାହା ଇଚ୍ଛା ତାହା କରୁଥିଲୁ, କୌଣସି ଦାୟିତ୍ୱ ନଥିଲା, ଜୀବନକୁ ମନ ଭରି ଉପଭୋଗ କରୁଥିଲୁ, ଏଭଳିଆ କହୁଥିଲେ। କିନ୍ତୁ ସବୁବେଳେ ଅତୀତରେ ବଞ୍ଚିବାଟା କ'ଣ ଭଲ? ଅତୀତର ସ୍ମୃତି ଗୁଡ଼ିକ ଭଲ। ଭଲ ମନ୍ଦ ସ୍ମୃତିରୁ ଆମେ ଶିଖିବାକୁ ପାଇଥାଉ ବହୁତ ଗୁଡ଼ା ଜିନିଷ ଜୀବନରେ। କିନ୍ତୁ ସବୁବେଳେ ଅତୀତକୁ ନେଇ, ଅତୀତ ହିଁ ବହୁତ ସୁନ୍ଦର ସମୟ ଥିଲା ଆଉ ବର୍ତ୍ତମାନ ସମୟଟା ବହୁତ କଷ୍ଟଦାୟକ, ଦାୟିତ୍ୱ ଭରା, ଏଇଟା ବହୁତ ବୋଝ ଭଳିଆ ଲାଗୁଛି, ଏଭଳିଆ ଚିନ୍ତା ଠିକ୍ ନୁହଁ। ବର୍ତ୍ତମାନଟା ବି ଆପଣମାନେ ବର୍ତ୍ତମାନଟାକୁ ହିଁ ହଜେଇ ଦେଉଛନ୍ତି ସେଇ ଇଏରେ। ବର୍ତ୍ତମାନ ବି ଦିନେ ନା ଦିନେ ଅତୀତ ହେଇଯିବ ଆଉ ସେ ପୁଣି ଥରେ ଅତୀତ ହିଁ ଭଲ ଲାଗିବ। ଏଇ ବର୍ତ୍ତମାନଟା ଭଲ ଲାଗିବ, ପୁଣି ଆପଣ ଭବିଷ୍ୟତ ଯେଉଁଟା ବର୍ତ୍ତମାନ ହେବାକୁ ଯାଉଛି, ସେଇ ସମୟରେ ପୁଣି ଥରେ କହିବେ ଏଇ ଦିନଟା ବହୁତ ଭଲ ଥିଲା। ତେଣୁ ସମୟର ମୂଲ୍ୟକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଖୁସିରେ ରୁହନ୍ତୁ, ପ୍ରତି ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।